ଭୋଟ ଦେବା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। କ'ଣ ପାଇଁ ନା ଆପଣ ଭାବୁଥିବେ, ହଁ, ଗୋଟିଏ ଭୋଟରେ କ'ଣ ଅଛି ନା? ତ ତମର ଗୋଟିଏ ଭୋଟରେ ହିଁ କୋଟିଏ ଭୋଟ ହୋଇଥାଏ ଆଉ ଗୋଟିଏ ଭୋଟରେ ହିଁ ଆମ ଦେଶ ଶାସନ ଚାଲିଥାଏ ଆଉ ତାହା ତମ ଛୁଆମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ଆଉ ତମ ଛୁଆମାନଙ୍କ ପାଇଁ ଭାବିକି ଭୋଟ ଦେବା ପୂର୍ବରୁ ଭାବନ୍ତୁ ଆଉ ଠିକ୍ ଉଚିତ ଜାଗାରେ ଭୋଟ ଦିଅନ୍ତୁ। ଏଇଟା ତମେ ହିଁ ଡିସାଇଡ଼୍ କରିବ। ଏ ଯେଉଁ ଦେଶକୁ ଚଲାଇବା ଦାୟିତ୍ୱ ହିଁ ତମର, ଜନତାଙ୍କର। ତ ଭୋଟ ଦେବା ପୂର୍ବରୁ ଥରୁଟିଏ ଭାବନ୍ତୁ, କେମିତି ଆମ ଭାରତ ଗ୍ରୋଥ୍ ହେବ ସେ ଭାବିକି ହିଁ ଭୋଟ ଦିଅନ୍ତୁ। ଯେମିତି ୟୁଏସଏ, ଜାପାନ, ଏମିତି ବିକଶିତ ଦେଶମାନେ ତାଙ୍କେ କେମିତି ଭୋଟ ଦିଅନ୍ତି, ସେମିତି ଯଦି ଆପଣ ବି ଦେବେ ତ ଆମର ବି ଦେଶ ବିକଶିତ ହେବ। ଏବେ ବିକଶଶୀଳ ମାନେ ଏବେ ଗ୍ରୋଥ୍ ହେଉଛି ଇଣ୍ଡିଆ, ଏପର୍ଯ୍ୟନ୍ତ ଗ୍ରୋଥ୍ ହେଇନି ଆଉ ସେମାନେ ଅଲରେଡ଼ି ଗ୍ରୋଥ୍ ହେଇକିରି ଅଛନ୍ତି। ଜାପାନରେ ଏତେ ଥର ବର୍ଷା, ବାତ୍ୟା ଏମିତି ଆସିକିରି ମଧ୍ୟ ସେ ଦେଶ ଆଜି ବିକଶିତ, କିନ୍ତୁ ଇଣ୍ଡିଆ ଏ ରାଜନୀତି ନାଗି ପଛରେ ଅଛି। ଯଦି ଏଇଟା ଶାସନ ରାଜନୀତିଙ୍କ ହାତରେ ନ ରହି ଯଦି ଜନତା ହାତରେ ସବୁ ରହିବ ତ ଆମ ଦେଶ ବିକଶିତ ହୋଇଯିବ। ଏବେ ଦେଖିବ, ସବୁ କଣ୍ଟ୍ରୋଲ ରାଜନୀତିଙ୍କ ହାତରେ। ଏଇଟା ଯଦି ଆମ ଜନସାଧାରଣଙ୍କ ହାତକୁ ପଳେଇ ଆସିବ ତ ଆମ ଦେଶ ବିକଶିତ ହୋଇଯିବ। କେମିତି? ଯଦି ଏବେ କିଛି କାର୍ଯ୍ୟ କରୁଛ ତ ରାଜନୀତିକ ଉପରକୁ ହିଁ ଯାଇକିରି କରିବାକୁ ପଡ଼ୁଛି। ଯଦି ଆମେ ଏଇଟା ଏମିତି କିଛି କରିବା, ମୁଁ କେଉଁ ପାର୍ଟି ବିରୁଦ୍ଧରେ କହୁନି କି କାହାକୁ ସପୋର୍ଟ କରୁନି, ଏଇଟା ଜନସାଧାରଣଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। କ'ଣ ପାଇଁ ନା ଜନସାଧାରଣ ହିଁ ମାଇଣ୍ଡ ସେଟ୍ ଠିକ୍ ହେବ ତ ଆମ ଦେଶ ବିକଶିତ ହୋଇଯିବ ଆଉ ଗ୍ରୋଥ୍ ହୋଇ ଆମେରିକା ବା ଏମିତି ବଡ଼ ବଡ଼ ଯେମିତି ବିକଶିତ ଦେଶ ତାଙ୍କରି ଭଳିଆ ବି ଆମ ଭାରତ ହୋଇଯିବ। ତ ଜନସାଧାରଣ ହିଁ ଯେତେବେଳେ ମାଇଣ୍ଡ ଠିକ୍ ହେବ ତ ଆମ ଦେଶ ଗ୍ରୋଥ୍ ହୋଇ ଚାଲିବ। ତ ଏବେ କ'ଣ ଅଛି? ସବୁ ଅଫଲାଇନ୍ ଅଛି। ଯେମିତି କୌଣସି ବି ତୁମେ କାର୍ଯ୍ୟ କରିବ ତ ତାହା ଅଫଲାଇନ୍ ଦ୍ୱାରା ହିଁ କରିବାକୁ ପଡ଼ୁଛି। ଯେମିତି ଆପଣଙ୍କର ଗାଡ଼ିରେ ଯଦି ଫାଇନ୍ ଭରୁଛ ତ ତାକୁ କୌଣସି ଅଫିସ୍ ଯିବାକୁ ପଡ଼ୁଛି, ତ ସେଥିରେ ହିଁ ଯେଉଁ ଥିବା ଅଧା ହିଁ ସେ ଲାଞ୍ଚ ଖାଇଦେଉଛି। ଯଦି ତାହା ଅନଲାଇନ୍ ମାଧ୍ୟମରେ ହିଁ ସବୁ ହୋଇଯିବ ତ ଆମ ଦେଶ ଗ୍ରୋଥ୍ ହୋଇ ଚାଲିବ। ଯଦି ଜଣକୁ ପଇସା କଟୁଛି ତ ସେଇଟା ଡାଇରେକ୍ଟ ଇଣ୍ଡିଆର ଯେଉଁ ଏ ଯେଉଁ ଅର୍ଥ ଡିପାର୍ଟମେଣ୍ଟ ଅଛି, ପୁରା ସେଇଟା ହିଁ ମାନେ ଅନଲାଇନ୍ ସିଷ୍ଟମ୍ରେ ହିଁ ସବୁ ରହିବା ଦରକାର। ଜଣଙ୍କ ଖାତାକୁ କଟୁଛି ତ ସେଇଟା ଦେଶର ହିଁ ଯେମିତି ଲାଗିବ, ଅନ୍ୟ କାହା ଆକାଉଣ୍ଟକୁ ଯିବ, ସେମିତି ଯଦି ହେଲା ତ ଆମ ଦେଶ ଗ୍ରୋଥ୍ ହେବ। ଯଦି ଜଣଙ୍କର ଟ୍ୟାକ୍ସ କଟୁଛି, ସେଇଟା ଡାଇରେକ୍ଟ ଅନ୍ୟ କାହା ପାଖକୁ ଯିବା ଦରକାର, ଜନସାଧାରଣ ପାଖକୁ ନ ନହେଲେ ଏମିତି ରାଜନୀତି ମାନେ ହିଁ ସେମାନେ ଖାଇ ଦେଉଛନ୍ତି। ଯଦି ସେଇଟା ଜନସାଧାରଣଙ୍କ ପାଖକୁ ସେ ପଇସାଟା ଆସିବ ତ ଆମ ଦେଶ ଗ୍ରୋଥ୍ ହେବ। ଯଦି ଏଇଟା ଅନଲାଇନ୍ ସବୁ ହେଇଯିବ, ଯେମିତି ୟୁଏସଏ ମାନେ ଏମିତି ଯେତିକ ବଡ଼ ବଡ଼ ବିକଶିତ ଦେଶମାନେ ତାଙ୍କର ସିଷ୍ଟମ୍ ହିଁ ଏମିତି ଅଛି ସବୁ। ଯଦି ଜଣଙ୍କରୁ ଫାଇନ୍ କଟିଲା ତ ସେଇଟା ଅନ୍ୟ କାହା ପାଖକୁ ଯାଉଛି, ଜନସାଧାରଣ ପାଖକୁ। ରାଜନୀତିର ଭ୍ୟାଲୁ ସେମାନଙ୍କର ଠାରେ କିଛି ନାହିଁ, କିନ୍ତୁ ଆମ ରାଜ୍ୟରେ ରାଜନୀତି ମାନେ ହିଁ ସବୁ ଏତା କରି ରଖିଛନ୍ତି। ଯଦି ଏଇଟା ଜନସାଧାରଣଙ୍କ ହାତକୁ ଆସିବ ତ ଆମ ଇଣ୍ଡିଆ ବି ଗ୍ରୋଥ୍ ହେବ ତାଙ୍କରି ପରିକା। ଯଦି କାହାର ଚାକିରି ବି, ଚାକିରି କରିବା ପାଇଁ ଲାଞ୍ଚରେ ହିଁ ସେମାନଙ୍କର ପଇସା ଖାଇଦେଉଛି, ନହେଲେ ବସ୍ରେ ଧାଇଁ ଧାଇଁ ଏମିତି ଖାଲି ଷ୍ଟ୍ରଗଲ୍ରେ ହିଁ ସେମାନଙ୍କର ପଇସା ସରିଯାଉଛି ଆମର ଯୁବପିଢ଼ି ଓଡ଼ିଶାରେ ବି। ଆଉ ଚାକିରି ହେଲା ଆସି ସେ ଲାଷ୍ଟକୁ କିଛି ନଥାଉଛି। ତ ଯଦି ସବୁକିଛି ଅନଲାଇନ୍, ଯଦି କିଏ ଏକ୍ଜାମ୍ ଦେଲା ତ ସେ ଘରୁ ଯିବା ଭିତରେ ହିଁ ତାର ରିଜଲ୍ଟ ଯେମିତି ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ହିଁ ପୁରା ରିଜଲ୍ଟ ଆସିବ ହାରି, କିଏ ପାସ୍ ବା ଫେଲ୍, ଯେମିତି ସବୁ ଅନଲାଇନ୍ ମାଧ୍ୟମରେ ହିଁ ଯଦି ହେଇଯିବ ତ ଯିଏ ଚାକିରି ପାଇବା କଥା ପାଇବ। ଆଉ ଯିଏ ଯେଉଁ ଲାଞ୍ଚ ଫାଞ୍ଚ କିଛି ସବୁ ଅନଲାଇନ୍ ସିଷ୍ଟମ୍, ଅନଲାଇନ୍ରେ ହିଁ ତୁମେ ଯାହା ମାନେ ତୁମେ ଯଦି ପାସ୍ ହେଉଛ ତ ଅନଲାଇନ୍ରେ ହିଁ ସବୁ କିଛି ହେଇଯିବ। ଯଦି ଏମିତି ସିଷ୍ଟମ୍ ହେଇଗଲା ତ ଆମ ଇଣ୍ଡିଆ ବି ଗ୍ରୋଥ୍ ହୋଇଯିବ। ଯଦି କିଏ ଆଜିକାଲି କୌଣସି ଅଟୋ ଚଲାଉଛି ନହେଲେ କୌଣସି, ତ ସେ ଫାଇନ୍ ହିଁ ଭରି ଭରି ସେ ଗଭର୍ଣ୍ଣମେଣ୍ଟ, ମାନେ ସବୁ ଗଭର୍ଣ୍ଣମେଣ୍ଟ ନାହିଁ, ସବୁ ରାଜନୀତିଙ୍କ ପାଖକୁ ପଳାଉଛି। ତ ଯଦି ସେଇଟା ଆମର ଗରିବ ଲୋକମାନଙ୍କ ପାଇଁ ଲାଗିଲା, ନହେଲେ କୌଣସି ଏତାରେ ଲାଗିଲା ଦେଶର କାର୍ଯ୍ୟରେ, ତ ସେଥିରେ ହିଁ ଯଦି ଅନଲାଇନ୍ ସବୁ ହେଇଯିବ ମାଧ୍ୟମ, ତ ଏଥିରେ କୌଣସି ବି ରାଜନୀତି ସବୁ କଟିଯିବ, ସବୁ ଜନତା ଉପରେ ହିଁ ଆସିବ ହାରି ସବୁ କିଛି ଡିଜିଟାଲ। ଯେମିତି ଡିଜିଟାଲର ଅର୍ଥ ହେଉଛି ଉଜ୍ଜଳ, ସେମିତି ଯଦି ଡିଜିଟାଲ ଭାରତ ହୋଇଯିବ ସବୁକିଛି, ତ ଆମ ଦେଶ ବିକଶିତ ହୋଇଯିବ। Wish all the very best, thank you. ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।